ତ ବାପା ଠିକ୍ ଏଇ ପଣସ ଭଳି ମନୁ କାରରେ ବସି ଝରକା କାଚ ବାଟ ଦେଇ ସାବିତ୍ରୀ ଉଷା ପାଇଁ ରାସ୍ତା କଡ଼ରେ ବେପାରୀମାନେ ବିକ୍ରି ପାଇଁ ଗଦା କରିଥିବା ପଣସ ସବୁକୁ ଦେଖି ଅନେକ ବର୍ଷ ତଳେ ବୋଉ କହିଥିବା କଥା ପଦକ ଆଜି ମନେ ପଡୁଥିଲା ଗୀତା। ଟ୍ରାଫିକ ଲାଇଟ ଲାଲ ଥିବାରୁ ଛକ ପୂର୍ବରୁ ସବୁ ଗାଡି ଅଟକିଥିଲା। ମା, ଉଷା ପାଇଁ ପାଚିଲା ପଣସ ଗୋଟେ ଦେବି। ପଣସ ବିକୁଥିବା ଜଣେ ଲୋକ ହାତରେ ଗୋଟେ ପଣସ ଧରି କାର ପାଛ ପାଖରେ ଆଶାୟୀ ଆଖିରେ ଅନେଇଥିବା ଗୀତାକୁ କହିଲେ। ଷ୍ଟିଅରିଂ ହାତରେ ଧରି ବିକାଶ ହସି ଦେଇ ଗୀତାକୁ କହିଲେ, ପଣସ ତ ତୁମର ବହୁତ ପ୍ରିୟ, ଗୋଟେ ନେଇଯାଅ। ଏମିତି ପୂଜା ପାଇଁ ବି ତ ଫଳ ସବୁ କିଣା। ଗୀତା ପାଟିରୁ ବାହାରି ପଡିଲା, ଏଗୁଡାକ କାର୍ବାଇଡ ଦେଇ ପଚାଇଥିବେ, ବାସ୍ନା ଓ ମିଠା ଥିବ ବୋଲି କଣ ଗ୍ୟାରେଣ୍ଟି ଅଛି? ଫେଁ କିନା ହସି ବିକାଶ କହିଲା, ଏବେ କେଉଁ ଫଳ ବିନା କାର୍ବାଇଡରେ ପାଚୁଛି ଯେ? ସରକାର ସିନା ରାସାୟନିକ ପଦାର୍ଥ ଦ୍ୱାରା ଫଳ ନ ପଚାଇବା ପାଇଁ ନିର୍ଦ୍ଦେଶ ଜାରି କରୁଛନ୍ତି, ହେଲେ କିଏ ମାନୁଛି? ସେଥିରେ ପୁଣି ସାବିତ୍ରୀ ଯୋଗୁଁ ଆଳୁ ପିଆଜ ବି ପାଚିଲା ମିଳିବ। ତା ଛଡା ସାବିତ୍ରୀ ପାଇଁ ତୁମକୁ ଏବେ ଗଛ ପାଚିଲା ଫଳ କିଏ ଆଣିକି ଦେବେ? ଅନ୍ୟ ମନସ୍କ ଭାବେ ଗୀତା ପାଟିରୁ ବାହାରି ପଡିଲା, ବାପା ଆଣିଦେବେ। ଟ୍ରାଫିକ ଲାଇଟ ସବୁଜ ହୋଇଯାଇଥିବାରୁ କାର ଆଗକୁ ବଢାଇଲା ବିକାଶ। ପଣସ ଗଦା ସବୁ ପଛରେ ରହିଲା। ବିକାଶ ଗଳ ଖଙ୍କାରି କହିଲା, ବାପା କଣ ଏଥର ଆସିବେ? ଆର ବର୍ଷଠୁ ତ ବାପା। ମୋବାଇଲ ସାଙ୍ଗେ ସାଙ୍ଗେ ବାଜିବାରୁ କଥାଟା ଅଧାରେ ଅଟକିଗଲା ବିକାଶଙ୍କ। ଅଫିସରୁ ବସର ଫୋନ, କାର ରାସ୍ତା କଡକୁ ରଖି କଥାବାର୍ତ୍ତାରେ ମଜିଗଲେ ବିକାଶ। ଆକାଶକୁ ଅନାଇଲା ଗୀତା। ମେଘ ମୁକ୍ତ ଆକାଶ, ଚାରିଆଡେ ଖରା ଚିକ୍ ଚିକ୍ କରୁଛି। ମୋବାଇଲରେ ପାଣିପାଗ ବିଭାଗ ତରଫରୁ କାଳ ବୈଶାଖୀ ସତର୍କ ସୂଚନା ବାରମ୍ବାର ଆସୁଛି। ଟିଭିରେ କହୁଥିଲା ଏ ବର୍ଷ କାଳେ ମୌସୁମୀ ଶୀଘ୍ର ଆସିବ, ହେଲେ ମେଘ କାହିଁ, ମୌସୁମୀ କାହିଁ? ଜ୍ୟୈଷ୍ଠ ମାସର କଳାହାଣ୍ଡିଆ ମେଘ ଦେଖିବା ପାଇଁ ଚାତକ ଭଳି ଗୀତାର ଆଶାୟୀ ଆଖି ବି ଅନେଇଥାଏ ତା ବାପାଙ୍କ ଆସିବା ବାଟ। ହେଲେ ମୌସୁମୀ ଭଳି ବାପା ବି ଏକଦମ ଅନପ୍ରେଡିକ୍ଟେବଲ। ବିକାଶ ମୋବାଇଲରେ ବ୍ୟସ୍ତ ଥିଲା। କାରରୁ ଓହ୍ଲାଇ ଆଉ କାହା ସହ ବଡ ପାଟିରେ କଥା ହେଉଥିଲା। ସ୍ୱାମୀ ଆଡକୁ ଅନାଇ ଚିଡ଼ି ମାଡୁଥିଲା ଗୀତା। ସାବିତ୍ରୀ ପାଇଁ କିଣାଥିବା ଶାଢୀଟାର ଫଲ ଫିକ ତଥା ବ୍ଲାଉଜଟା ଟେଲର ପାଖକୁ ନେଇକି ଫେରୁଛି ସିଏ। ଘରକୁ ଫେରି ତାର ପୁଣି ରୋଷେଇ ସାରିବାକୁ ପଡେ। ରାସ୍ତା ମଝିରେ ବି ୟାଙ୍କର ଅଫିସ କାମ। ସ୍ତ୍ରୀ ଅପେକ୍ଷା ଅଫିସ କାମ ଯଦି ଏତେ ଆଗ, ତେବେ ବାହା ହଉଥିଲ କାହିଁକି? ବାପା ବି ଠିକ ଏମିତି ଥିଲେ ବୋଲି ବୋଉ ବାରମ୍ବାର ଅଭିଯୋଗ କରେ। ହଠାତ୍ ରାସ୍ତା କଡର ଘରର ବଗିଚାରେ ବଡ ପଣସ ଗଛରେ ଓଳିଥିବା ସେଇ ବଡ ପଣସ ଗୁଡାକୁ ଦେଖି ଗୀତା କାନରେ ପ୍ରତିଧ୍ୱନିତ ହେଲା, ପଣସ ଭଳି ତ ବାପା ବି ମନୁଆ। ଓହୋ, ଆଜି କାହିଁକି ଏ ପଣସ ତ ଆଖିରେ ପଡୁଛି। ପିଲାବେଳେ କଥା ମନେ ପଡିଗଲା। ଅଜା ଶାଢୀ ସହ ବିଭିନ୍ନ ଫଳମୂଳ ନେଇକି ଆସନ୍ତି, ହେଲେ ପଣସ ଓଜନିଆ ବୋଲି ଏତେ ଦୂରରୁ ବସରେ ଆଣିନଥିଲେ। ସେତେବେଳେ ବାପା ବୋଉକୁ ଚିଡାଇ କୁହନ୍ତି, ବାପା ତୁମକୁ ଏତେ ବେଶୀ ଭଲ ପାଆନ୍ତି ନାହିଁ, ନହେଲେ ଗାଁ ଗଛ ପଣସଟେ କଣ ଆଣିପାରନ୍ତେନି? ତପ ସାପ ଭଳି ଫଁ ଫଁ ହେଇ ବୋଉ ଚିଡ଼ିକି କୁହେ, ବାପା ମୋର ବୁଢା ମଣିଷ, ତାଙ୍କ କାନ୍ଧ ଜରଜ ହେଉଛି ବୋଲି ପଣସ ସେଠୁ ବୋହିକି ନ ଆଣି ଏଠୁ କିଣିଦିଅ। ମୁଁ ହିଁ ତାଙ୍କୁ ରାଣ ନିୟମ ପକେଇ ପଣସ ଆଣିବା ପାଇଁ ମନା କରେ। ଏ ଖରା ଗୁଳୁ ଗୁଳିରେ ବାପା ଏତେ ବାଟ ହଇରାଣ ହୋଇ ଆସୁଛନ୍ତି, ସେତିକି ଯଥେଷ୍ଟ। ଗୀତାର ଆଜି ବି ମତ ଅଛି। ହସି ଦେଇ ବାପା ବୋଉକୁ କୁହନ୍ତୁ, ବାପାଙ୍କ ପାଇଁ ଯଦି ଏତେ ଚିନ୍ତା, ତେବେ ସାବିତ୍ରୀ ଭାର ବୋହିକି ଆଣିବାକୁ ମନା କରୁନ, ଲୁଭି କୋଉଠିକାର। ଆଖି ଛଳ ଛଳ କରି ବୋଉ କୁହେ, ଅତି ଦୂର ଜାଗା ନଥିଲେ କିମ୍ବା ସେମିତି କିଛି ଅସୁବିଧା ନଥିଲେ ବାପ ଘର ଲୋକେ ନିଶ୍ଚୟ ଆସନ୍ତି ସାବିତ୍ରୀ ଭାର। ଜିନିଷ ପତ୍ର ନୁହେଁ, ବାପାଙ୍କୁ ଦେଖିବାର ଲୋଭ ଆଡେଇ ପାରେ ନା ମୁଁ। ଖାଲି ମୁଁ ନୁହେଁ, ସବୁ ଝିଅ ସେଇଆ ଚାହାନ୍ତି। ତେବେ ମୁଁ ଦେଖିବି ଯେ ତୁମେ କେମିତି ତମ ଝିଅ ଘରକୁ ସାବିତ୍ରୀ ଭାର ପଣସ ମୁଣ୍ଡେଇକି ନେଇକି ଯାଉଛ। ନିଜ ହାତରେ ଲଗାଇଥିବା ପଣସ ଗଛକୁ ଦେଖି ବାପା ଗର୍ବର ସହ କୁହନ୍ତି, ଏ ପଣସ ଫଳିବ, ପାଚିଲା ପରେ ଚାଖିକି ଜାଣିବ କେତେ ମିଠା ଓ ସ୍ୱାଦ। ନିଜେ ନେଇକି ଯିବି ମୁଁ ଗୀତା ପାଖକୁ ସାବିତ୍ରୀ ଭାର। ଯେତେବେଳେ କାହିଁକି ବାପାଙ୍କର ଏ କଥା ପଦକ ଶୁଣେ ଗୀତା ମନେ ମନେ ବହୁତ ଖୁସି ହେଇଯାଏ। ସତେ ଯେମିତି ଆଉ କିଛି ଦିନ ପରେ ତାର ବାହାଘର। ଦେଖାଯାଉ ସେ ଗଛରେ ଫଳ ହେଉଛି ନା ନା। ବହୁତ ଚିଡାଏ ବାପା। ସେଇ ଗଛଟା ବଡ ହୋଇ ଫଳିବା ଆରମ୍ଭ ହୋଇଯାଇଥିଲା। ବାରି ଗଛ ଆମ୍ବ ସପୁରି ସହ ପ୍ରଥମ ବର୍ଷ ଗଛ ପଣସ ଭୋଗ ଲାଗିବ ବୋଲି ଖୁସି ଥିଲା ବୋଉ। ହେଲେ ପ୍ରଥମ ବର୍ଷ ତୁଳା ହୋଇ ରହିଥିବା ଦୁଇଟା ବଡ ପଣସର ପାଚିବାର ନାଁ ନେଉନଥିଲା। ଭାଗ୍ୟକୁ ଗାଁରୁ ଆସିଥିବା ଜେଜେମା ଉପାୟ ବତାଇ ଦେଲା। ଆଲୋ, ପଣସ ମୁଣ୍ଡରେ ଟିକେ ଚୂର୍ଣ୍ଣ ମାରି ମାଖ,
ଅଖା ଗୋଟେ ଘୋଡ଼େଇ ଦେ, ଗରମରେ ପାଚିଯିବ। ଗୀତା ପ୍ରତି ଘଣ୍ଟେ 2 ଘଣ୍ଟା ଅନ୍ତରରେ ଯାଇ ପରୀକ୍ଷା କରୁଥିଲା ସେଇ ପଣସ। ବୋଉ ମୁରୁକୁ ହସି ଦେଇ ଗୀତାକୁ କହିଲେ, ତୋ ବାପାଙ୍କ ଭଳି ବି ଏ ପଣସ ମନୁଆ। ପଣସ ଯେମିତି ଟାଣ, ତୋ ବାପାଙ୍କ ହୃଦୟ ବି ସେମିତି ଟାଣ। ପଥର ଓ ପଣସ ଉପରେ ଥିବା ମୁନିଆ କଣ୍ଟା ଯେମିତି ହାତରେ ଫୁଡ଼ି ହୁଏ, ଠିକ୍ ସେମିତି ତୋ ବାପାଙ୍କ କଥା ମୁନିଆ କଣ୍ଟା ଭଳି ମନରେ ଗଳିଯାଏ। ବହୁତ ଜିଦ୍ଦି। ତେଣୁ ଏଇନା ଯାଉଣୁ ଆସୁଣୁ ଯେ ପଣସକୁ ବିଧା ଘୋଷା ବସା। ପାରିବୁ ତ ପଣସ ଉପରେ ଘୋଡ଼ା ହୋଇଥିବା ଅଖା ଉପରେ ଚଢ଼ି କୁଦୁ, ଯେମିତି ତୋ ବାପାକୁ ଘଷି ମୁଡ଼ି ଦେଲା ବେଳେ ତାଙ୍କ ପିଠିରେ ଚଢ଼ୁ। ଦେଖିବୁ ସେ ପଣସ ଶୀଘ୍ର ପାଚିଯିବ। ପାଚିଲା ବୋଲି କେମିତି ଜାଣିବ? ଆଲୋ ବୁକି, ବାସ୍ନାରେ ଖଣ୍ଡମଣ୍ଡଳ ଚହଟିବ ପରା। ତା ଛଡ଼ା ପଣସ ଦେହରେ ହାତ ମାରିଲେ ଟିକେ ନରମ ଲୁଟୁପୁଟୁ ଲାଗେ। ଗୀତା ପାଟିରୁ ସେଦିନ ବାହାରି ପଡ଼ିଥିଲା, ବାପାଙ୍କ ଛାତି ତ ବହୁତ ଟାଣ, ତାଙ୍କୁ ନରମ କେମିତି କରିବ ବିଧା ଗୋଇଠାରେ? ଝିଅ ମୁଣ୍ଡକୁ ସାଉଳି ବୋଉ କହିଦେଲା, ସବୁ ଝିଅ ବାପା ମାଙ୍କର ବେଶୀ ଘେଲା। ଝିଅ ମୁହଁକୁ ଦେଖିଲେ ସବୁ ବାପା ତରଳି ଯାଆନ୍ତି। ଦେଖିବୁର, ଏତିକି ଟାଣପଣ ଦେଖାଉଥିବା ତୋ ବାପା ଝିଅ ବାହାଘର ଦିନ କେମିତି କାନ୍ଦିବେ। ଆଉ ହଁ, ମନେ ରଖ, ବାପାକୁ ବୁଝାଇବା ପାଇଁ କେବଳ ଦରଦୀ ମନଟିଏ ଦରକାର। ମୁଁ ନଥିଲା ବେଳେ ତୁ ହିଁ ତାଙ୍କ କଥା ବୁଝିବୁ। ଗୀତା ଆଶ୍ଚର୍ଯ୍ୟ ହୋଇ ଅନାଇଥିଲା। ସତକୁ ସତ ପଣସ ଭାସିଲା। ବାସ୍ନା ମହକୁଥିଲା। ପୂଜା ସରିଲା ପରେ ସମସ୍ତେ ପାଚିଲା ପଣସ ଖାଇଥିଲେ। ଗୀତା ଭାରି ଭଲ ପାଏ ପାଚିଲା ପଣସ। ବାପା କେବଳ ବୋଉ ହାତ ଚକଟା ଭୋଗ ଖାଆନ୍ତି ବୋଲି ଭାରି ଫୁଲେଇ ହୁଏ ବୋଉ। ସାବିତ୍ରୀ ଭୋଗ ଚକଟା ଟେକ୍ନିକ୍ ସିକ୍ରେଟ କ'ଣ ବୋଲି ବୋଉକୁ ପଚାରିଥିଲା ଗୀତା। ଶ୍ରଦ୍ଧା, ସ୍ନେହ ଓ ଆନ୍ତରିକତା, ଅନ୍ୟର ମନ ଓ ଇଚ୍ଛାକୁ ପଢ଼ିବାର କ୍ଷମତା ଜଣେ ପକ୍କା ଘରଣୀ ହିଁ ଜାଣେ। ତୁ ବାହା ହେଲା ପରେ ବୁଝିବୁ, ତେବେ ବାପାଙ୍କୁ ସହଜରେ ବୁଝି ହୁଏ ନା ବୋଲି ଲୋକ କହନ୍ତି। ସମୟ ଗଡ଼ି ଚାଲିଲା। ଗୀତାର ବାହାଘର ମଧ୍ୟ ଠିକ୍ ହୋଇଗଲା। ପରେ ବାପା କେମିତି ଟିକେ ଗମ୍ଭୀର ହୋଇଯାଇଥିଲେ। ଆଉ ଝିଅ ବିଦା ବେଳେ ବାପାଙ୍କର କି କାନ୍ଦ! ବାପାଙ୍କର ଛାତିରେ ଲୁଟି ଗୀତା କହିଥିଲା, ତମେ ମୋତେ ଦେଖିବାକୁ ଆସିବ ତ? ଆଉ କୋହରେ ବାପାଙ୍କ କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ଆରେ କୁଆଡ଼େ ଅନେଇଛ? ସ୍ୱାମୀ ବିକାଶ କଥାରେ ଭାବନା ରାଇଜରୁ ଫେରି ଆସିଲା ଗୀତା। ତା ପାଟିରୁ ବାହାରି ପଡ଼ିଲା, ବାପା ବୋଧେ ଆଜି ଆସିବେ। ଗାଡ଼ି ଷ୍ଟାର୍ଟ କରି ବିକାଶ ପୁଣି କହିଲା, କିନ୍ତୁ ସାବିତ୍ରୀ ପାଇଁ ତ ବାପା ଟଙ୍କା ପଠାଇ ଦେଇଛ। ତା ଛଡ଼ା ବାପା ମାତ୍ର ଗୋଟାଏ ଦିନ ପାଇଁ ଉଠା ପକ୍କା ହୋଇ ସାବିତ୍ରୀ ଭାର ଦେବାକୁ ଆସନ୍ତି ଓ ସନ୍ଧ୍ୟାରେ ଚାଲିଯାଏ। ଯେତେ ଅଟକାଇଲେ ବି ଅଟକନ୍ତି ନାହିଁ। ଦୀର୍ଘ ନିଶ୍ୱାସ ଛାଡ଼ି ଗୀତା କହିଲା, ପାଣି ପବନ ଭଳି ମୋ ବାପା। ବୋଉଙ୍କୁ କ'ଣ କେବେ ଜବରଦସ୍ତି ଅଟକାଇ ହୁଏ? ଏମିତିରେ ବାପା ସାବିତ୍ରୀ ଭାର ଦେଇ ଏଇଥିପାଇଁ ଫେରିଯାଆନ୍ତି କାରଣ ବୋଉ ଗାଁରେ ସାବିତ୍ରୀ ଓଷା କରେ। ବାପା କେମିତି ଏଠି ବି ରହିବେ? ତା ଛଡ଼ା ବୋଉକୁ ବାପା ବହୁତ ଭଲ ପାଆନ୍ତି ବୋଲି ସାବିତ୍ରୀ ଦିନ ବାପା ବି ଉପାସ କରନ୍ତି, ଫଳମୂଳ ଖାଇ ରୁହନ୍ତି। ମୋ ମନ କହୁଛି ବାପା ଆଜି ଆସିବେ। ହୋ ହୋ ହସି ଦେଇ ବିକାଶ କହିଲେ, କ'ଣ ଟେଲିପାଥି ହୋଇଛି ତମକୁ? ଏଇ ସମୟରେ ଗୀତାର ମୋବାଇଲ ବାଜିଲା। ସେପଟୁ କାହା ସହିତ କଥା ହେଲା ବେଳେ ଗୀତାର ପାଟିରୁ ବାହାରି ହେଲା, ହୋ ହୋ, କେମିତି ହୋଇଗଲା? କେତେବେଳେ ହସ୍ପିଟାଲ ନେଇଥିଲ? ଫୋନ ରଖି ଆଖି ବୁଝୁଥିଲା ଗୀତା। ବ୍ୟସ୍ତ ହୋଇ ବିକାଶ ପଚାରିଲେ, କ'ଣ ହେଲା? କାହା ସହିତ କଥା ହେଉଥିଲ? ଧୀର ସ୍ୱରରେ ଗୀତା କହିଲା, ଆମ କାମବାଲି କୁସୁମ ଫୋନ କରିଥିଲେ। ବିଚାରୀର ବାପା ସାବିତ୍ରୀ ଭାର ନେଇ ଏଠାକୁ ଆସିଲା ବେଳେ ବାଟରେ ବର୍ଷା ହେଲା ବୋଲି ଗୋଟେ ଗଛ ମୂଳେ ଠିଆ ହୋଇଥିଲେ। ଚଡ଼ଚଡ଼ି ପଡ଼ି ସେଇଠି ଆଖି ବୁଜିଥିଲେ। ବହୁତ କାନ୍ଦୁଛି କୁସୁମ। ଘର ପହଞ୍ଚିଲା ବେଳକୁ ଡ୍ରଇଂ ରୁମ୍ରେ ହୃଦୟାନନ୍ଦ ବାବୁଙ୍କୁ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଗୀତା ଓ ବିକାଶ। ଘରେ କାମ କରୁଥିବା ପିଲାଟି କହିଲା, ବଡ଼ବାବୁ ଏଇ 5 ମିନିଟ୍ ହେଲା ପହଞ୍ଚିଲେ। ମୁଁ ଫୋନ୍ କରି ଆପଣଙ୍କୁ ଜଣାଇବାକୁ କହିବାରୁ ମନା କଲେ। ବାପାଙ୍କୁ କୁଣ୍ଢାଇ ଗୀତା ପଚାରିଲା, ଫୋନ୍ ବି ଟିକେ କରିବନି? ଏ ଖରା ଗୁଳୁଗୁଳିରେ ହଇରାଣ ହୋଇ ଆସେ, ତା ସହିତ ଏବେ ଯେଉଁ କାଳବୈଶାଖୀ ଘଡ଼ଘଡ଼ି। ବିକାଶ ହସି ଦେଇ କହିଲା, କିନ୍ତୁ ଆଜି ତୁମେ ତ ନିଜେ କହୁଥିଲ ବାପା ଯେମିତି ହେଉ ଆସି ବାରି ଫଳସ ପଣସ ନେଇକି ଆସିବ। ହସି ଦେଇ ହୃଦୟାନନ୍ଦ ବାବୁ କହିଲେ, ମୋ ଝିଅ ପା, ତାକୁ ବାପା କଥା ସବୁ ଜଣା। ତରବର ହୋଇ ରୋଷେଇ ଘରକୁ ଯାଇ ଦହି ସରବତ ବନାଇ ଡ୍ରଇଂ ରୁମ୍କୁ ଆସି ବାପାଙ୍କ ହାତକୁ ଗ୍ଲାସ୍ ବଢ଼ାଇ ଦେଇ ଗୀତା ଅଭିମାନ ଭରା ସ୍ୱରରେ କହିଲେ, ଆଉ କିଛି ଦିନ ଆଗରୁ ଆସିଲନି କାହିଁ ବାପା? ପାରି ପଣସ ପରା ପାଚି ନଥିଲା। ଏଠାକୁ ଆଣି ତାକୁ କ'ଣ ବିଧା ଗୋଇଠା ମାରିଥାନ୍ତି? ଭାଗ୍ୟକୁ ଗତକାଲି ଗୋଟେ ପାଚିଲା ବୋଲି ମୁଁ ଆଜି ବାହାରି ଆସି ସନ୍ଧ୍ୟାକୁ ଫେରିଯିବି। ଗାଁରେ ଗୁଡ଼ାଏ କାମ। ବାପାଙ୍କ ହାତରୁ ଖାଲି ଗ୍ଲାସଟା ନେଇ ଗୀତା କହିଲା, ସନ୍ଧ୍ୟାରେ କାହିଁକି ଫେରିଯିବ? ସାବିତ୍ରୀର ବୋଉଠୁ ମୁଣ୍ଡିଆ ପାଇବ ବୋଲି ନା। ସାବିତ୍ରୀର ଝିଅ ଘରେ ନ ରହି ଛାଟି ପିଟି ହୋଇ ପଳା। ହେଲେ ଏଥର
ହଠାତ୍ ଚୁପ୍ ହୋଇଗଲା ଗୀତା। ଗତ ବର୍ଷଠୁ ବୋଉ ସ୍ୱର୍ଗରେ। ବୋଉ ନାହିଁ ବୋଲି ତ ବାପାଙ୍କୁ ମନେ ପକାଇ ଦେବା କ'ଣ ନିହାତି ଦରକାର ଥିଲା? ନିଜକୁ ମନେ ମନେ ଗାଳି ଦେଉଥିଲା ଗୀତା। ହୃଦୟାନନ୍ଦ ବାବୁଙ୍କୁ କୁଣ୍ଢାଇ ସେ କହିଲା, ମୋତେ କ୍ଷମା କରିଦିଅନ୍ତୁ ବାପା। ମୋର କହିବାର ଅର୍ଥ ଥିଲା, ଏଠି କିଛି ଦିନ ଆପଣ ରହିଗଲେ ଆମକୁ ଭଲ ଲାଗେ। ବୋଉ ସହିତ ଆପଣ ବି ସାବିତ୍ରୀ ଉପାସ କରନ୍ତି ବୋଲି ମୁଁ ଜାଣେ। ଟେବୁଲ ଉପରେ ବାପା ଆଣିଥିବା ଦୁଇଟି ବଡ଼ ବ୍ୟାଗରେ ଥିବା ପୂଜା ସାମଗ୍ରୀ ଓ ଫଳ ସବୁ ଦେଖୁଥିଲା ଗୀତା। କିଛି ଭୁଲି ନାହାନ୍ତି ତ ବାପା? ବିକାଶ କହିଲା। ଆରେ ବାପାଙ୍କୁ ବଦଳାଇବା ପାଇଁ ଟାୱେଲ ଲୁଙ୍ଗି ନ ଦେଇ ତୁମେ ବ୍ୟାଗ ଦେଖିବାରେ ବ୍ୟସ୍ତ। ଅନ୍ୟ ରୁମ୍କୁ ବାପାଙ୍କୁ ନେଇଯାଇ ଗୀତା କହିଲା, କେତେ ଝାଳ ନାଳ ହୋଇଛନ୍ତି, ଶୀଘ୍ର ଗାଧେଇ ପଡ଼ି ରେଡି ହେଇଯାଆନ୍ତୁ। ମୁଁ ବଢ଼ାବଢ଼ି କରୁଛି, ଗରମରେ ମୁହଁ ଶୁଖି କଳା କାଟ ପଡ଼ିଗଲାଣି। ଉଦା କନାକି ରୁମାଲ ଖଣ୍ଡେ ମୁହଁରେ ହେଲେ ପକାଇଥାନ୍ତୁ। ଖାଇସାରିଲା ପରେ ମୁଁ ଆପଣଙ୍କ ଗୋଡ଼ ହାତ ଘଷି ମୁଡ଼ିଦେବି। କେବେଠୁ ମୁଁ କହୁଛି ଏଇଠି ମୋ ପାଖରେ ଆସି ରୁହନ୍ତୁ, ହେଲେ ଆପଣଙ୍କର ତ ଜିଦି, ସେଠି ବୋଉର ସ୍ମୃତି, ମୁଁ ସେଇଠି ରହିବି। ମଝିରେ ମଝିରେ ଟିକେ ବୁଲି ଦେଇ ପୁଣି ପଳାଇ ଯାଇଛି। ସତରେ କ'ଣ ଆପଣ ସତରେ ତାଙ୍କୁ ଭଲ ପାଆନ୍ତି? କେଜାଣି ବୋଉ ଠିକ୍ କହୁଥିଲେ। ବାପାଙ୍କୁ ବୁଝି ହୁଏନି, ନିଜ ଦେହର ଯତ୍ନ ନେଉନାହାନ୍ତି, ଝଡ଼ିଗଲେ। ଏକ ଆବେଗ ଭରା ଚାହାଣୀରେ ହୃଦୟାନନ୍ଦ ଦେଖୁଥିଲେ ଝିଅକୁ। ଗୀତା ରୁମ୍ରୁ ବାହାରି ଚାଲିଗଲା ପରେ ଖଟରେ ବସି ହୃଦୟାନନ୍ଦ ନିଜ ମୋବାଇଲ ଅନ୍ କରି ଗୋଟେ ପୁରୁଣା ଫଟୋ ବାହାର କରି ଦେଖିଲେ। ଫଟୋରେ ଗୀତା ତାଙ୍କ ପିଠିରେ ନାଉ ହୋଇଛି। ଆଉ ଗୋଟେ ଫଟୋ ଦେଖିଲେ ହୃଦୟାନନ୍ଦ ଯେ ସୁନନ୍ଦା ଓ ମଝିରେ ଗୀତା। ଫଟୋକୁ ଅନାଇ ସେ କହିଲେ, ବୁଝିଲ ସୁନନ୍ଦା, ଆମ ଝିଅ ବଡ଼ ହୋଇଗଲାଣି। ତମେ ଠିକ୍ କହୁଛ, ତାର ମୋ ପାଇଁ ବେଶୀ ଚିନ୍ତା। ଜାଣିଛ, ଆଜି ମୋତେ କହୁଥିଲା ମେଘ କାଳବୈଶାଖୀରେ ମୁଁ କାହିଁକି ସାବିତ୍ରୀ ଭାର ନେଇକି ଆସୁଛି। ହେଲେ ବର୍ଷା, ଘଡ଼ଘଡ଼ି, କାଳବୈଶାଖୀ କ'ଣ ଗୋଟେ ବାପକୁ ଝିଅ ଘରକୁ ସାବିତ୍ରୀ ଭାର ଅଟକାଇ ପାରେ? ବାପ ଗାଧୋଇଲା ବେଳେ ସୋରିଷ ତେଲ ଲଗାନ୍ତି ବୋଲି ଗୀତା ତେଲ ବୋତଲ ହାତରେ ଧରି କବାଟ ପାଖରେ ଅଟକି ଯାଇ ଅବାକ ହୋଇ ଚାହିଁଥିଲା। ସବୁ ଶୁଣୁଥିଲା ସେ। ବାପା ମାନେ ସବୁବେଳେ ଏମିତି, ନିର୍ବିକାର, ସ୍ନେହ ଆବେଗ ଛଳଛଳ। ନିଜ ଆଖି ପୁଛୁ ପୁଛୁ ହୃଦୟାନନ୍ଦ ବାବୁ ବୁଲି ପଡ଼ି ଚାହିଁ ଝିଅକୁ ଦେଖି ଚମକି ପଡ଼ିଲେ। ନିଜକୁ ଆଉ ସମ୍ଭାଳି ପାରିଲାନି ଗୀତା। ଦୌଡ଼ି ଯାଇ ବାପାଙ୍କୁ କୁଣ୍ଢାଇ ପକାଇ ଭେଁ ଭେଁ ହୋଇ କାନ୍ଦି ପକାଇଲେ। ନିଜକୁ ସମ୍ଭାଳି ଝିଅକୁ ସାନ୍ତ୍ୱନା ଦେଇ ହୃଦୟାନନ୍ଦ ବାବୁ କହିଲେ, ମାରେ ଦେଖିଲୁ ପଣସଟା ପାଚିଛି କି ନାହିଁ? ତ ବୋଉ ଥିଲା ଯେ ଆଗୁଆ ପରାଇ ପୂଜା ପାଇଁ ରେଡି କରୁଥିଲା। ଗତକାଲି ବି ପଣସ ଟାଣ ଥିଲା। ସାବିତ୍ରୀ ଭାରରେ ତ ପୂଜା ଜିନିଷ ସବୁ ମନେ ପକାଇ ଆଣିଛି ନା ନାଇଁ ଟିକେ ଦେଖେ। ବାପାଙ୍କ ଛାତିରେ ଲୁଟି ପଡ଼ି ଗୀତା କହିଲା, ପଣସ ନରମ ଲାଗୁଛି ବାପା, ଠିକ୍ ତୁମ ମନ ଭଳି। ତୁମେ ଆସିଛ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଗୋଟେ ଝିଅ ପାଇଁ ବାପାଠୁ ବଳି ବଡ଼ ସାବିତ୍ରୀ ଭାର ଆଉ କ'ଣ ହୋଇପାରେ? ଝିଅ କପାଳର ସ୍ନେହରେ ଚୁମାଟିଏ ଦେଲାବେଳେ ହୃଦୟାନନ୍ଦ ବାବୁଙ୍କ ଆଖିରୁ ଦୁଇ ଠୋପା ଠପ୍ ଠପ୍ ଲୁହ ମାଟିରେ ପଡ଼ିଗଲା। ଗୀତା ଆହୁରି ଜୋରରେ କୁଣ୍ଢାଇ ପକାଇଲା ବାପାଙ୍କୁ।